गुड मॉर्निंग फ्रेंड्स, सकाल गुरुत्वपूर्ण खबर में पुणि थे आपण मैं स्वागत करुच्चे मोजिता फ्रेंड्स। प्रत्येक दिन भली बहुत गुड़े बचा बचा खबर सहित जहाँकि योजना निजुक्ति नुआ नुआ बड़ बड़ घोषणा सहित राजनीति भली गुरुत्वपूर्ण एक खबर भिटरे रही महामारी के आक्रांत क्यों जिले के सुस्थ होती संपूर्ण खबर आम यही भिड मध्यम रही तेणु आपण मैंने दुई मिनिट अधिक समय दे यही भिड को शेष पर्यंत देखु एवं आज दिन खबर जानापी आपण को कौन भिड कि न्यूज पेपर देखा पड़ेनि से चलत डेरी भिड उपर नजर पकड़ा नजर पकवा पूर्व जदि आम चैनल नुआ हो भिड देखुं तो तले दी नाली रंगर सब्सक्राइब बटन को क्लिक कर पाखे घंटी चिन्ह को देवे अल् नोटिफिकेशन को दबाई दिंतु कारण प्रतिदिन एमती लाटेस्ट अपडेट हेल्पफुल भिड सर्वप्रथम पाइबापी आम सह जोड़ रही था जहाद्वारा आम जब नुआ भिड आपण पहुँच सर्वप्रथमें नंबर एक टीका न ले मिलनी दरमा महामारी टीकाकरण को उत्साहित करने उद्देश्य उत्तर प्रदेश सरकार टीका न ले सरकारी कर्मचारी दरमा पाइबे ना बोले से निर्देश देते जहाँकि सूचना अनुसार जदि जड़े कर्मचारी महामारी टीका न निंति तेज विभाग कार्य आरंभ कर मे मसपर दरमा बंद हो सूचना प्रदान कर नंबर दुई एणिकी सुध छाड़ करने को सरकार को स्मारकपत्र महामारी द्वितीय लहर बस व्यवसायी को बहुमतार क्षतिग्रस्त करपटे इन्सुरेन्स कंपानी ठार आरंभ कर ବ୍ୟାଙ୍କ ସବୁଆଡ଼େ ଚାପ ଯାହାକି ଇନ୍ସୁରାନ୍ସ କମ୍ପାନୀ ମଧ୍ୟ ସୁବିଧା ଦେବାକୁ ରାଜି ନୁହେଁ ତେବେ ଦୁଇ ମାସ ଧରି ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇ ପଡ଼ିଥିବା ବେଳେ ଯଦି ଏଭଳି ଭାବେ ବସ୍ ମାଲିକଙ୍କ ଉପରେ ଆର୍ଥିକ ଚାପ ସୃଷ୍ଟି ହୁଏ ତାହେଲେ ରାଜ୍ୟରେ ପରିବହନ ବ୍ୟବସ୍ଥା ଭୁଶୁଡ଼ି ଯିବାର ଅଛି ବୋଲି ରାଜ୍ୟ ବସ୍ ମାଲିକ ସଂଘ ଆଶଙ୍କା ବ୍ୟକ୍ତ କରିଛି ତେଣୁ ଛଅ ମାସ ପାଇଁ ଇଏମ୍ଆଇ କିମ୍ବା ସୁଧ ହାର ପାଇଁ ଆବେଦନ କରି ବସ୍ ମାଲିକ ସଂଘ ଦାବି କରିଛି ତେବେ ଏହି ମର୍ମରେ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ ରାଜ୍ୟ ସରକାରଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି ଏବଂ ସଂଘର କହିବା କଥା ଯେ ବର୍ତ୍ତମାନ ବସ୍ ଚାଲୁନଥିଲେ ମଧ୍ୟ ମାଲିକଙ୍କୁ ବସ୍ ପକ୍ଷରୁ ଋଣର ଇଏମ୍ଆଇ ସୁଧ ସହିତ ଦେବାକୁ କୁହାଯାଉଛି ଏବଂ ବସ୍ ଚାଲୁନଥିବା ବେଳେ ଜଣେ ମାଲିକଙ୍କୁ ଇଏମ୍ଆଇ ସୁଧ ସହିତ ଦେବା କଷ୍ଟକର ଏଭଳି ସ୍ଥିତିରେ କିମ୍ବା ଏଭଳି କ୍ଷେତ୍ରରେ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି ନମ୍ବର ତିନି ଆସନ୍ତା ଦୁଇ ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଆସନ୍ତା ଦୁଇ ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ତେବେ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟର କନ୍ଧମାଳ ଗଞ୍ଜାମ ଗଜପତି ଓ ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ତେବେ ସେହିପରି ଖୋର୍ଦ୍ଧା ପୁରୀ ନୟାଗଡ଼ ଗଞ୍ଜାମ ଗଜପତି ସୁବର୍ଣ୍ଣପୁର ବୌଦ୍ଧ ନୂଆପଡ଼ା ବଲାଙ୍ଗୀର କଳାହାଣ୍ଡି କନ୍ଧମାଳ ନବରଙ୍ଗପୁର ରାୟଗଡ଼ା କୋରାପୁଟ ମାଲକାନଗିରି ବରଗଡ଼ ସମ୍ବଲପୁର ଓ ଅନୁଗୁଳର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି ନମ୍ବର ଚାରି କୋରୋନିଲ୍ ପରେ ଏବେ ବ୍ଲାକ୍ଫଙ୍ଗସ୍ର ଔଷଧ ତିଆରି କରୁଛି ପତଞ୍ଜଳି ମହାମାରୀର ପ୍ରଥମ ଲହର ସମୟରେ ଯେତେବେଳେ ସମଗ୍ର ଦେଶ ଭାକ୍ସିନ୍କୁ ନେଇ ଚର୍ଚ୍ଚା କରିଥିଲା ସେତେବେଳେ ଯୋଗଗୁରୁ ବାବା ରାମଦେବ କୋରୋନିଲ୍ ଔଷଧ ତିଆରି କରି ସମସ୍ତଙ୍କୁ ଚକିତ କରିଦେଇଥିଲେ କେବଳ ସେତିକି ନୁହେଁ କୋରୋନିଲ୍ର ଲଞ୍ଚ ସମୟରେ ପତଞ୍ଜଳି ପକ୍ଷରୁ ଦାବି କରାଯାଇଥିଲା ଯେ ମହାମାରୀ ସଂକ୍ରମଣ ସମୟରେ ଏହି ଔଷଧ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବାରେ ସହାୟକ ହେବ ତେବେ ମହାମାରୀ ଚିକିତ୍ସା ପାଇଁ କୋରୋନିଲ୍ ଔଷଧ ପରେ ଏବେ ପତଞ୍ଜଳି ଖୁବ୍ ଶୀଘ୍ର ବଜାରରେ ବ୍ଲାକ୍ଫଙ୍ଗସ୍ ଔଷଧ ଉପଲବ୍ଧ କରିବାକୁ ଯାଉଛି ନମ୍ବର ପାଞ୍ଚ ସ୍ତନ୍ୟପାନ କରୁଥିବା ମାଆଙ୍କୁ ମିଳୁ ୱାର୍କ ଫ୍ରମ୍ ହୋମ୍ ସୁବିଧା ରାଜ୍ୟ ସରକାରଙ୍କୁ କେନ୍ଦ୍ରର ପରାମର୍ଶ ଦେଶରେ ମହାମାରୀ ସଂକ୍ରମିତ ଯୋଗୁଁ ଆତଙ୍କ ସ୍ଥିତି ହୋଇଛି ଏପରିସ୍ଥଳୀ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନୂଆ ପରାମର୍ଶ ଦିଆଯାଇଛି ଯାହାକି ସ୍ତନ୍ୟପାନ କରୁଥିବା ମାଆଙ୍କୁ ଏକ ବର୍ଷ ପାଇଁ ୱାର୍କ ଫ୍ରମ୍ ହୋମ୍ ସୁବିଧା ପ୍ରଦାନ କରିବା ଉପରେ କେନ୍ଦ୍ର ଉପରୁ ଗୁରୁତ୍ୱାରୋପ ଦିଆଯାଇଛି ଯାହାକି 2017 ମାତୃତ୍ୱ ଲାଭ ସଂଶୋଧନ ଅଧିନିୟମ ପାଞ୍ଚ ଅନୁସାରେ ସ୍ତନ୍ୟପାନ କରୁଥିବା ମାଆଙ୍କୁ ଏଭଳି ସୁବିଧା ଦେବାକୁ କୁହାଯାଇଛି ନମ୍ବର ଛଅ ଫାଇଜର ଓ ମଡର୍ଣ୍ଣାଙ୍ଗ ଟିକାକୁ ନେଇ ଆସିଲା ବଡ଼ ଖବର ଭାରତରେ ଫାଇଜର ଏବଂ ମଡର୍ଣ୍ଣାଙ୍ଗ ଟିକାର ଅନୁମୋଦନ ତ୍ୱରାନ୍ୱିତ କରିବା ଲାଗି ସରକାର ଇଣ୍ଟରମିନିଟ୍ ବା ଆଇନଗତ ସୁରକ୍ଷା ଦେଇପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି ଯାହାକି ଉପରୋକ୍ତ କମ୍ପାନୀ ଉତ୍ପାଦିତ ଟିକା ବ୍ୟବହାର ଜନିତ କୌଣସି ସମସ୍ୟା ବା ଦାବିକୁ ଚ୍ୟାଲେଞ୍ଜ କରିବା ନିମନ୍ତେ ଆଇନଗତ ସୁରକ୍ଷା ଲାଗି ସେମାନେ ଭାରତ ସରକାରଙ୍କୁ ନିବେଦନ କରିଥିଲେ ନମ୍ବର ସାତ ଆସିଲା ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଖବର ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ସମ୍ପ୍ରତି ଯଥାସମ୍ଭବ ପେଟ୍ରୋଲିୟମ ଇନ୍ଧନ ବ୍ୟବହାର କମ୍ କରିବାକୁ ପ୍ରୟାସ ଚାଲିଛି ଏଥିପାଇଁ ଦେଶରେ ଇଲେକ୍ଟ୍ରୋନିକ୍ସ ଯାନ ବ୍ୟବହାରକୁ ପ୍ରୋତ୍ସାହିତ କରାଯାଉଛି ଯାହାକି ଜନସାଧାରଣଙ୍କୁ ଇଲେକ୍ଟ୍ରୋନିକ୍ସ ଯାନ ବ୍ୟବହାର ଦିଗରେ ଉତ୍ସାହିତ କରିବାକୁ ସରକାର ଏହି ଯାନଗୁଡ଼ିକ ନିମନ୍ତେ ରେଜିଷ୍ଟ୍ରେସନ ଦେୟ ଛାଡ଼ କରିବା ସମ୍ପର୍କରେ ବିଚାର କରାଯାଉଛି
ଏବଂ ସରକାରଙ୍କର ଏଭଳି ପଦକ୍ଷେପ ଦେଶରେ ଇଲେକ୍ଟ୍ରିକାଲ ଯାନର ପ୍ରସାରକୁ ଉତ୍ସାହିତ କରିବା ଆଶା କରାଯାଉଛି, ଯାହାକି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ରେଜିଷ୍ଟ୍ରେସନ ଦେୟ ଛାଡ଼ ସକାଶେ ପ୍ରସ୍ତାବ ଦିଆଯାଇଛି। ନମ୍ବର ଆଠ, ଆସିଲା ରଥଯାତ୍ରାକୁ ନେଇ ବହୁତ ବଡ଼ ଖବର। ବିଶ୍ୱ ପ୍ରସିଦ୍ଧର ଘୋଷଯାତ୍ରା ପାଇଁ ରଥ ଖୋଲା ଚଳଚଞ୍ଚଳ ହୋଇ ଉଠିଛି, ଯାହାକି ଆଜି ଶ୍ରୀକ୍ଷେତ୍ର ଭଉଁରୀ। ଏଥିପାଇଁ ରଥଖୋଲା ଏବଂ ନରେନ୍ଦ୍ର ପୋଖରୀ ଚତୁଷ୍ପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଗତକାଲି ରଥଖୋଲାରେ ଆସି 20 ରଥ ଦୌଡ଼ି ପହଞ୍ଚିଛି ଏବଂ 3 ରଥର 14 ରଥ ଦୌଡ଼ି ଏବଂ 6 କଡ଼ନ ଦୌଡ଼ି ଆସି ରଥଖୋଲାରେ ପହଞ୍ଚିଛି। ନମ୍ବର ନଅ, ଆସିଲା ଏଲ୍ଆଇସି ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଭାରତୀୟ ଜୀବନ ବୀମା ନିଗମ ସ୍ୱଳ୍ପ ରୋଜଗାରକ୍ଷମ ବ୍ୟକ୍ତିଙ୍କ ପାଇଁ ଅଣୁ ଜୀବନ ବୀମା ପଲିସି ଲଞ୍ଚ କରିଛି। ଏହି ଯୋଜନାରେ ଜମାକାରୀଙ୍କୁ ସୁରକ୍ଷା ସହିତ ସଞ୍ଚୟର ବି ସୁବିଧା ଯୋଗାଇ ଦିଆଯାଉଛି, ଯାହାକି ଏହି ଯୋଜନାରେ ସଞ୍ଚୟ କରୁଥିବା ଲୋକଙ୍କୁ ଆକସ୍ମିକ ମୃତ୍ୟୁ ହେଲେ ଏଲ୍ଆଇସି ତରଫରୁ ବୀମା ରାଶି ପ୍ରଦାନ କରାଯିବା ପରେ ପଲିସିର ମେଚ୍ୟୁରିଟି ସମୟରେ ବୀମା ଧାରକଙ୍କ ପରିବାରକୁ ବି ମେଚ୍ୟୁରିଟି ରାଶି ପ୍ରଦାନ କରାଯାଉଛି। ତେବେ ଏହି ପଲିସି ନେଉଥିବା ଲୋକମାନେ 3 ପ୍ରିମିୟମ୍ ଦେବା ପରେ ସେମାନଙ୍କ ପାଇଁ ଏଲ୍ଆଇସି ତରଫରୁ ଋଣ ସୁବିଧା ବି ଯୋଗାଇ ଦିଆଯାଇଥାଏ। ଏବଂ ଅନ୍ୟପଟେ ଏହି ଅନ୍ୟ ପଲିସି ଭଳି ଏକ ପଲିସିରେ ବୀମା ଧାରକଙ୍କୁ ମେଡ଼ିକାଲ ଟେଷ୍ଟ ଦେବାକୁ ହୋଇନଥାଏ ଏବଂ ଏହି ପଲିସି ଏକ ନନ୍ ଲିଙ୍କନ୍ ପଲିସି ଅଟେ। ନମ୍ବର ଦଶ, ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଆସିଲା ବଡ଼ ଖବର। ମହାମାରୀରେ ବାପା ମାଆଙ୍କୁ ହରେଇ ଅନାଥ ହୋଇଥିବା ପିଲାଙ୍କୁ ଓଡ଼ିଶା ସରକାର ମାସିକ ଆର୍ଥିକ ସହାୟତା ପ୍ରଦାନ କରିବେ। ସେହିପରି ମହାମାରୀରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପତ୍ନୀଙ୍କୁ ବି ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯିବ, ଯାହାକି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଂସଦୀକରଣ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି ଯେ ଅନାଥ ହୋଇଥିବା ପିଲାଙ୍କୁ ଆୟ ସୀମା ନାହିଁ, ତେଣୁ ମଧୁବାବୁ ପେନ୍ସନ୍ ଯୋଜନାରେ ଏକ ଆକ୍ସନ୍ ଯୋଡ଼ି ହେଲା ଯାହା PMPY। ମହାମାରୀ ଏଥିରେ ଅନାଥ ପିଲା ମାସକୁ 500 ଟଙ୍କା ପାଇବେ। ତେବେ ବ୍ଲକ ସ୍ତରରେ ସେମାନଙ୍କର ତଥ୍ୟ ଅଛି ଏବଂ ସେମାନଙ୍କୁ ଚିହ୍ନଟ କରିବା ପାଇଁ ଜିଲ୍ଲାପାଳ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି 15 ଭିତରେ କାମ ସାରିବାକୁ ନିର୍ଦ୍ଦେଶ ରହିଛି। ନମ୍ବର ଏଗାର, ଏଣିକି ପ୍ରତିବର୍ଷ ଭାରତ ପାକିସ୍ତାନ ମଧ୍ୟରେ ହେବ ମହା ମୁକାବିଲା। କ୍ରିକେଟ ଫ୍ୟାନ୍ଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏଣିକି ପ୍ରତିବର୍ଷ ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ମହା ଲଢ଼େଇ। ତେବେ ମଙ୍ଗଳବାର ଦିନ ବସିଥିବା ICC ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି, ଏପରିକି 2021 2031 ପର୍ଯ୍ୟନ୍ତ ପ୍ରତିବର୍ଷ ICC ଟୁର୍ଣ୍ଣାମେଣ୍ଟ ଖେଳାଯିବ। ତେବେ ବିଭିନ୍ନ କାରଣରୁ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ୍ ଅନୁଷ୍ଠିତ ହେଉନଥିବା ବେଳେ ICC ଟୁର୍ଣ୍ଣାମେଣ୍ଟ କିନ୍ତୁ ଦୁଇ ଦେଶ ମଧ୍ୟରେ ଦମଦାର ମୁକାବିଲା ହେବ। ତେବେ ଆସନ୍ତା 10 ଭିତରେ 17 ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବ ICC, ଯାହାକି ICCର ସୂଚନା ମୁତାବକ ପ୍ରତି 2 ଥରେ T20 ବିଶ୍ୱକପ୍ ଖେଳାଯିବ। ସେହିଭଳି ପୂର୍ବଭଳି ପ୍ରତି 4 ଥରେ ଦିନିକିଆ ବିଶ୍ୱକପ୍ ଖେଳାଯିବ। ନମ୍ବର ବାର, ଆସିଲା ପୁଣି କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଏମ୍ରାଇଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ EPFଙ୍କ ପକ୍ଷରୁ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ମିଳିବ ଖୁସି ଖବର, ଯାହାକି କର୍ମଚାରୀଙ୍କୁ ସେମାନଙ୍କ PF ଆକାଉଣ୍ଟରେ 2020-21 ଆର୍ଥିକ ବର୍ଷ ନିମନ୍ତେ 8.5% ସୁଧ ପ୍ରଦାନ କରାଯିବ ଏବଂ ସାରା ଦେଶରେ 6 ଅଧିକ ଭବିଷ୍ୟତ ନୀତି ଜମା କରି ଏଥିରୁ ଲାଭବାନ ହେବେ ବୋଲି ଆଶା କରାଯାଉଛି। ହୁଏତ ଆକାଉଣ୍ଟ ଆଗାମୀ ମାସ ବେଳକୁ ସୁଧକଷା ହୋଇପାରେ ବୋଲି ଆକଳନ କରାଯାଇଛି ଏବଂ ଗତବର୍ଷ ମଧ୍ୟ PF ଆକାଉଣ୍ଟରେ ସୁଧକଷା ହୋଇଥିଲା। ତେବେ ଏଥିଲାଗି କର୍ମଚାରୀଙ୍କ ଅନେକ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ତେବେ ଚଳିତ ବର୍ଷ ଜୁଲାଇ ଶେଷ ହେବା ପୂର୍ବରୁ କର୍ମଚାରୀଙ୍କୁ ସେମାନଙ୍କର PF ଆକାଉଣ୍ଟରେ ସୁଧ ଦେଇ ଦିଆଯିବ ଏବଂ ସୁଧ ବାବଦ ଅର୍ଥ ସିଧା କର୍ମଚାରୀଙ୍କ PF ଆକାଉଣ୍ଟରେ ଜମା ହେବ। ନମ୍ବର ତେର, ଏହି ପରିବାରକୁ ମିଳିବ ମାସିକ ପେନ୍ସନ୍ ବାବଦକୁ 5,000 ସାରା ଦେଶରେ ନିଜ ପହଞ୍ଚାରେ କବଳିତ କରିଛି ମହାମାରୀ, ଯାହାକି ପ୍ରତିଦିନ ଦେଶରେ ଲକ୍ଷାଧିକ ଲୋକ ସଂକ୍ରମିତ ହେଉଥିବା ବେଳେ ହଜାର ହଜାର ଲୋକ ପ୍ରାଣ ମଧ୍ୟ ହରୁଛନ୍ତି। କିଏ ନିଜର ବାପାକୁ ହରୁଛନ୍ତି, ଆଉ କିଏ ମାଆକୁ କିମ୍ବା ଆଉ କିଏ ଭାଇ ଏବଂ କାହୁ ଭଉଣୀକୁ ହରୁଛନ୍ତି, ଯାହାକି ଦେଶର ପ୍ରାୟ ସବୁ ରାଜ୍ୟରେ ମହାମାରୀ ନିଜର କରାଳ ରୂପ ଦେଖାଉଛି। ତେବେ ଏହାରି ମଧ୍ୟରେ ମଧ୍ୟପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ସୂଚନା ଅନୁସାରେ ମହାମାରୀରେ ଯଦି କାହାର ବାପା ପ୍ରାଣ ହରାନ୍ତି, ତାଙ୍କ ପରିବାର ଆଉ କେହି ରୋଜଗାରକ୍ଷମ ନଥିବେ, ତାଙ୍କ ପରିବାରକୁ ସରକାର ମାସିକ 5,000 ପେନ୍ସନ୍ ଦେବେ। କେବଳ ସେତିକି ନୁହେଁ, ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପିଲାମାନଙ୍କୁ ସରକାର ମାଗଣାରେ ପାଠ ପଢ଼ିବେ ବୋଲି ଶିବରାଜ ସିଂ ଚୌହାନ ବଡ଼ ଘୋଷଣା କରିଛନ୍ତି। ନମ୍ବର ଚଉଦ, ସରକାରଙ୍କ ବଡ଼ ଘୋଷଣା, ଚାଉଳ କାର୍ଡ଼ଧାରୀଙ୍କୁ ମିଳିବ 2,000 ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର କିଛି ଘଣ୍ଟା ମଧ୍ୟରେ ଏକାଧିକ ଘୋଷଣା କରିଥିଲେ ଏମ୍କେ ଷ୍ଟାଲିନ୍, ଯାହାକି ମହାମାରୀ କଟକଣା ଯୋଗୁଁ ଲୋକ ହସ୍ତାନ୍ତରିତ ହେଉଥିବାରୁ ସରକାର ଚାଉଳ ପାଉଥିବା ହିତାଧିକାରୀଙ୍କୁ ତାମିଲନାଡ଼ୁ ସରକାର ବଡ଼ ଆର୍ଥିକ ସହାୟତା ପ୍ରଦାନ କରିବେ ଏବଂ ପ୍ରତ୍ୟେକ ଚାଉଳ କାର୍ଡ଼ଧାରୀଙ୍କୁ ସରକାର ପ୍ରଥମ ଦଫାରେ 2,000 ଲେଖାଏଁ ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି ଏବଂ 2 ଦଫାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 4,000 ଲେଖାଏଁ
मिलियो बोली से बड़ घोषणा करिसेंते। नंबर 15 एही दिन ओडिसा रे पहुंची पारे स्पुटनिक भीटिका। चलित मास द्वितीय सप्ताह रे ओडिसा रे पहुंची पारे स्पुटनिक भीटिका जाके प्रथम पर्याय ही केवल अपोलो हॉस्पिटल उपलब्ध हेबाकु थिबा बोले यहार 20,000 डोज ओडिसा आसी पारे बोले हॉस्पिटल सूत्र सूचना पड़िछे। तेबे केबेठारु इहा स्कॉट बुकिंग आरंभ हेबा ता स्पष्ट होई पारि नाही एवं यहा सो अपोलो हॉस्पिटल रे महामारी रोगीक पई मोनोक्लोनल एंटीबॉडी कोगलेट थेरापी आरंभ होईछि एवं गतकाली जणे 82 वर्षीय रोगीक ठारे एही थेरापी दैतिला एवं रोगीक जटिल रोग थिबारो तांकर स्वास्थ्य अवस्था रे धीरे धीरे सुधार आसुतबा सूचना मिलिछि। नंबर 16 मुख्यमंत्री कोले बड़ घोषणा। मुख्यमंत्री नवीन पंडायक राज्य में महामारी परिस्थिति संपर्क में समीक्षा करते जहाँकि महामारी निज स्वामी को हरैथिबा महिला एवं बापा माँ को हरैथिबा पिला प्राथमिकता भित्तिरे चिन्हट करने सहित आगामी 2 सप्ताह मध्ये मधुबाबू पेंशन योजना से सामिल करने मुख्यमंत्री निर्देश देते से महामारी परिस्थिति को दृष्टि रखे समस्त सामायिक निरापत्ता योजनार अधिकारी आगुआ 3 मास पेंशन देवाई मुख्यमंत्री मध्ये निर्देश देते एवं ही पेंशन टंका नगद टंका आकार रे हिताधिकारी गाँव में ही दिजा देशर विभिन्न राज्य में बर्तमान ब्लाक फंक्स रोगी बहुत संख्यार बाहर थवर मुख्यमंत्री उद्वेग प्रकाश करने सहित राज्य में मुकाबला करने संपूर्ण प्रस्तुत रही मुख्यमंत्री समस्त को निर्देश देते। नंबर 17 यही मानक आकाउंट को जीव 10,000 टंकार आर्थिक सहायता। दिल्ली में लगातार महामारी संक्रमित संख्या वृद्धि पाई जहाँकि संक्रमित रोगी संख्या 98,000 पार कर सारी तेज संक्रमित रोकवाई दिल्ली सरकार पक्ष लॉकडाउन आरंभ कर दी कारण प्रवासी श्रमिक पलायन करते समस्या को देखे सरकार निकट निर्माण श्रमिक आकाउंट को 5,000 टंका ट्रांसफर करते से हीपरी निर्माण श्रमिकों हाथ में आउ एक बड़ निष्पत्ति तेरे दिल्ली सरकार पक्ष एवं समस्त श्रमिक और तक 5-10,000 टंका आकाउंट को ट्रांसफर करा जो मैंने महामारी पॉजिटिव टंका दीब जहाँकि दिल्ली सरकार यही समस्त रिपोर्ट जांच ICMR पोर्टाल करेंगे।